ବର୍ଗସ୍ ମହାପ୍ରଭାବ ଓହୋବ୍ର ଅଣ ଓଡ଼ିଆ ଅଧିକାରୀ ଓମକାର ରାୟଙ୍କ ଉପରେ ବାଜିଲା ମନ୍ତ୍ରୀଙ୍କ ଛାଟ। ଓହୋବ୍ର ରାଜ୍ୟ ନିର୍ବାହୀ ଅଧ୍ୟକ୍ଷ ଓମକାର ରାୟଙ୍କ ଆର୍ଥିକ କ୍ଷମତାରେ ଲଗାମ ଲଗାଇଲେ ସରକାର। ଓଡ଼ିଶା ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଟଙ୍କା ଅଣ ଓଡ଼ିଆ ଅଫିସର ଦୁର୍ନୀତି କରିଥିବାର ସାଂଘାତିକ ଅଭିଯୋଗ ଆସିବା ପରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ତନାଘନା କରିଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘଟଣାର ତଦନ୍ତ ପାଇଁ ଅଫିସରଙ୍କ ସବୁ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓହୋବ୍ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟଙ୍କ ଆର୍ଥିକ କ୍ଷମତାରେ ଲଗାମ ଲଗାଇଛନ୍ତି ସରକାର। ଇଏ ବଡ଼ ଖବର ଅର୍ଗସ୍ର ମହାପ୍ରଭାବ ଆମେ କହିପାରିବା। ଏ ଖବର ପ୍ରଥମେ ଅର୍ଗସି ସାମ୍ନାକୁ ଆଣିଥିଲା, ଯେଉଁଥିରେ କି ଓହୋବ୍ର ଅଣ ଓଡ଼ିଆ ଅଧିକାରୀ ଓମକାର ରାୟଙ୍କ ଉପରେ ମନ୍ତ୍ରୀଙ୍କ ଛାଟ ବାଜିଛି। ଓହୋବ୍ର ରାଜ୍ୟ ନିର୍ବାହୀ ଅଧ୍ୟକ୍ଷ ଓମକାର ରାୟଙ୍କ ଆର୍ଥିକ କ୍ଷମତାରେ ଲଗାମ ଲଗାଇଛନ୍ତି ସରକାର। ଓଡ଼ିଶା ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଟଙ୍କା ଅଣ ଓଡ଼ିଆ ଅଫିସର ଦୁର୍ନୀତି କରିଥିବା ସାଂଘାତିକ ଅଭିଯୋଗ ଆସିବା ପରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ତନାଘନା କରିଥିଲେ, ନିଜେ ମଧ୍ୟ ସେଠାକୁ ଯାଇଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘଟଣାର ତଦନ୍ତ ପାଇଁ ଅଫିସରଙ୍କ ସବୁ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ସନ୍ତୋଷ ଜେନା ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସେ ଖବର ପ୍ରଥମେ ଅର୍ଗସ୍ ସାମ୍ନାକୁ ଆଣିଥିଲା, ଆପଣ ପୁରା ଗ୍ରାଉଣ୍ଡ ରିଆଲିଟି ଦେଖାଇଥିଲେ, ଇଏ ଯଦି କହିପାରିବ ଅର୍ଗସ୍ର ପ୍ରଭାବ ପଡ଼ିଛି ଏବଂ ଗୋକୁଳାନନ୍ଦ ମଲ୍ଲିକ ତନାଘନା କରିବା ପରେ ଏଥିରେ ଛାତ ଲାଗିଛି ଅଧିକାରୀଙ୍କୁ। ଦେଖନ୍ତୁ, ବଡ଼ କଥା ହଉଛି ଯୋଉମାନେ ଅଣ ଓଡ଼ିଆ ଅଧିକାରୀ ଅଛନ୍ତି, ଯୋଉମାନେ ପୂର୍ବ ସରକାରରେ ଯୋଉମାନଙ୍କୁ ସେଟେଲମେଣ୍ଟ କରାଯାଇଛି, ଅର୍ଥାତ୍ ରିଟାୟର୍ଡ ପର୍ସନ ମାନଙ୍କୁ ଭଲ ପୋଷ୍ଟ, ଅର୍ଥାତ୍ ଦାମୀ ପଦରେ ଏବଂ ଦାମୀ ଦରମା ଦେଇକି ଯୋଉମାନଙ୍କୁ ଥଇଥାନ କରାଯାଇଥିଲା, ସେମାନଙ୍କର ଚରିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଥିଲା। ଏବଂ ଓହୋବ୍ରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି, କ୍ଷମା କରିବେ, ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ହେଲା ଭଳି ଛାଟ ଲାଗିଛି, ଯେଉଁଥିରେ ମନ୍ତ୍ରୀ ନିଜେ ସମସ୍ତ ଡକ୍ୟୁମେଣ୍ଟର ଯାଞ୍ଚ କରିବା ପରେ ତାଙ୍କର ଫାଇନାନ୍ସିଆଲ ଯୋଉ ପାୱାର ଥିଲା ତାକୁ ବର୍ତ୍ତମାନ ସମୟରେ କମେଇ ଦିଆଯାଇଛି ବା ରୋକ୍ ଲଗାଇ ଦିଆଯାଇଛି ତା ଉପରେ। ଏବଂ କୁହାଯାଇଛି ଯେ ବଜେଟ୍ ପରିସରଭୁକ୍ତ ଆସୁଥିବା କୌଣସି ବି ଘଟଣାରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ବଜେଟ୍ରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚରେ ସେ ତାଙ୍କର ଅନୁମତି ଦେଇପାରିବେ, ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ଯୋଉଭଳି ଭାବରେ ମନୋଜ ମିଶ୍ର ଏବଂ ପାଣ୍ଡିଆନଙ୍କ ଚେନ୍ରେ ଏ ଅଣଓଡ଼ିଆ ବାବୁ ଆସି ଦୀର୍ଘ ଦିନ ଧରି ଓହୋବ୍ରେ ତାଙ୍କର ମନ ଇଚ୍ଛା କାର୍ଯ୍ୟ ଚଳାଇଥିଲେ, ସେ କାର୍ଯ୍ୟକୁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ରୋକ୍ ଲଗାଇଛି ଏବଂ ମନ୍ତ୍ରୀଙ୍କର ଛାଟ ବାଜିଛି ଏବଂ ତାଙ୍କର ଆର୍ଥିକ କ୍ଷମତା ଉପରେ ରୋକ୍ ଲଗେଇ ଦିଆଯାଇଛି। ଏବଂ ଆଗାମୀ ସମୟରେ ଯୋଉ ଡକ୍ୟୁମେଣ୍ଟ ସବୁ ଯାଞ୍ଚ ଚାଲିଛି, ଯୋଉ ଦୁର୍ନୀତିର ଖବର ଆସିଛି, ଯୋଉ ଦୁର୍ନୀତିର ଗନ୍ଧ ବାରି ହେଉଛି, ସେସବୁ ବିଷୟରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତା ଉପରେ ବିଶେଷ ଭାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ନଜର ରହିଛି। ଦୁଇ ଦିନ ଭିତରେ ସମସ୍ତ ରିପୋର୍ଟକୁ ଆଣିସାରିବା ପରେ ସେ ଯାଞ୍ଚ କରିବା ସମୟରେ ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଫାଇନାନ୍ସିଆଲ ପାୱାରକୁ ବର୍ତ୍ତମାନ ସମୟରେ କମେଇ ଦିଆଯାଇଛି ଓମକାର ରାୟଙ୍କର, ଏବଂ ଓମକାର ରାୟ ଯେ ପାଖାପାଖି 3 ଲକ୍ଷ ଟଙ୍କା ଦରମା, 10 ଜଣ ନିଜ ଘରେ କାମ କରିବା ପାଇଁ କର୍ମଚାରୀ, 5-5ଟି ଗାଡି ଏବଂ ତାଙ୍କର ଧର୍ମପତ୍ରୀକୁ ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରେ ପାଖାପାଖି ସମାନ ଢଙ୍ଗରେ 3 ଲକ୍ଷ ଟଙ୍କାର ଦରମା ଦେଇକି ସେଟେଲମେଣ୍ଟ କରାଇବା, ତାଙ୍କର ବିଦେଶ ଖର୍ଚ୍ଚ ବିଜନେସ୍ କ୍ଲାସ୍ରେ ଏବଂ ମାସକୁ ପେଟ୍ରୋଲ କାର୍ଡ ବାବଦରେ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରିବା, 5-5ଟି ଗାଡ଼ି ଏବଂ ଅଫିସରେ ପାଖାପାଖି 8-10 ଜଣ ଏମ୍ପ୍ଲୟିଙ୍କୁ ନେଇ କାମ କରିବା ଏବଂ ଇଏ ବ୍ୟୟବହୁଳ ଜୀବନ ସେ ତାଙ୍କ ମନ ଇଚ୍ଛା ଯେଉଁଥିଲେ ଏବଂ ସରକାରଙ୍କଠୁ ଯୋଉ ପାୱାର ପାଇଥିଲେ ନିହାତି ଭାବରେ ତାକୁ ବର୍ତ୍ତମାନ ସମୟରେ କମେଇ ଦିଆଯାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେ ଏସବୁ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇପାରେ ଏବଂ ଏ ଅଣ ଓଡ଼ିଆ ବାବୁମାନଙ୍କ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ ଏ ଅଣ ଓଡ଼ିଆ ବାବୁମାନେ ଯୋଉଭଳି ଭାବରେ ଟଙ୍କା ଆତ୍ମସାତ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସରକାରଙ୍କୁ ରାଜ୍ୟ ରାଜକୋଷ ସରକାରଙ୍କର ରାଜ୍ୟ ରାଜକୋଷରୁ କିଭଳି ଭାବରେ ଟଙ୍କା ଖର୍ଚ୍ଚ କରି ଦୁର୍ନୀତି କରିଛନ୍ତି ଏସବୁ ଉପରେ ତର୍ଜମା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ହେଉଛି ପ୍ରଥମ ସୋପାନ ଏବଂ ଓମକାର ରାୟଙ୍କୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓମକାର ରାୟଙ୍କ ଉପରେ। ଏବଂ ଦୁର୍ନୀତି କଥା ଯୋଉ ବର୍ତ୍ତମାନ ସମୟରେ କଳା ଚିଠା ମନ୍ତ୍ରୀଙ୍କ ହାତରେ ଅଛି, ତା ବାବଦରେ ମନ୍ତ୍ରୀ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନିଜେ, ଏ ଖବର ଯେତେବେଳେ ଅର୍ଗସ୍ ନ୍ୟୁଜ୍ରେ ଆସିଲା ତା ପରେ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜେ ସେଠାକୁ ଯାଇଥିଲେ, ଘଟଣାର ତଦନ୍ତ ପାଇଁ ଅଫିସରଙ୍କୁ ସବୁ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓହୋବ୍ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟଙ୍କ ଆର୍ଥିକ କ୍ଷମତାରେ ଲଗାମ ଲଗାଇଛନ୍ତି ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଅର୍ଗସ୍ର ମହାପ୍ରଭାବ। ଧନ୍ୟବାଦ ସନ୍ତୋଷ ଜେନା ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।